ଆଜି ସାଇନ୍ସ ଏବଂ କମର୍ସ କେବଳ ବାହାର କରିବା ପାଇଁ ସମ୍ଭବ ହୋଇପାରୁଛି ଏବଂ ଆର୍ଟ୍ସ ଏବଂ ଭୋକେସନାଲ୍ ବାହାର କରିବା ପାଇଁ ଆମେ ମାନ୍ୟବର ଉଚ୍ଚତମ ନ୍ୟାୟଙ୍କ ପାଖରେ ମଧ୍ୟ ଟାଇମ୍ ପିଟିସନ୍ ଦେଇଛୁ, ଆମକୁ ସମୟ ଦିଆଯାଉ, ଆମେ ସେହି ଅନୁସାରେ ବାହାର କରିବୁ। ଆଉ ସାଇନ୍ସର ଯଦି ରେଜଲ୍ଟ କଥା ଆପଣମାନେ ଦେଖିବେ ତାହେଲେ ସାମଗ୍ରିକ ଭାବରେ ପରୀକ୍ଷା ଦେଇଥିଲେ 94,532 ଜଣ ସାଇନ୍ସ ଷ୍ଟ୍ରିମ୍ରେ, ସେଥିରୁ ପାସ୍ କରିଛନ୍ତି 99,951 ଜଣ। ସେଥିରୁ ପୁରୁଷ ଅଛନ୍ତି, ଆମର ପୁଅ ପିଲା ଅଛନ୍ତି ଯେଉଁମାନେ ମେଲ୍ ମେମ୍ବର, ସେମାନେ ହେଉଛନ୍ତି 50,198 ଏବଂ ଫିମେଲ୍ ହେଉଛନ୍ତି 39,753 ଏବଂ ଟୋଟାଲି ଫାଷ୍ଟ ଡିଭିଜନରେ ପାସ୍ କରିଛନ୍ତି 55,468। ସେକେଣ୍ଡ ଡିଭିଜନରେ ପାସ୍ କରିଛନ୍ତି 16,943 ଏବଂ ଥାର୍ଡ଼ ଡିଭିଜନରେ ପାସ୍ କରିଛନ୍ତି 14,631। ପାସ୍ର ପରସେଣ୍ଟେଜ୍ ହେଉଛି 95%, 15% ହେଉଛି ପରସେଣ୍ଟେଜ୍। ମେଲ୍ ମେମ୍ବରଙ୍କର ପରସେଣ୍ଟେଜ୍ ହେଉଛି 94%, 46% ଏବଂ ଫିମେଲ୍ ମେମ୍ବରଙ୍କର ପରସେଣ୍ଟେଜ୍ ହେଉଛି 96%, 03%। ଫାର୍ଷ୍ଟ ଡିଭିଜନର ପରସେଣ୍ଟେଜ୍ ହେଉଛି 58%, 67% ଏବଂ ସେକେଣ୍ଡ ଡିଭିଜନର ହେଉଛି 17%, 9-2%। ଟୋଟାଲି କ୍ୟାଣ୍ଡିଡେଟ୍ ସିକ୍ୟୁରିଂ ମୋର୍ ଦ୍ୟାନ୍ 90%, ଦ୍ୟାଟ୍ ଇଜ୍ 2,278। ଏବେ ଆମେ ଆଣିଛୁ ଆପଣଙ୍କ ପାଇଁ ଅର୍ଗସ୍ ନ୍ୟୁଜ୍ ଆପ୍। ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର କୁ ଯାଆନ୍ତୁ, ଅର୍ଗସ୍ ନ୍ୟୁଜ୍ ଟାଇପ୍ କରନ୍ତୁ ଆଉ ଅର୍ଗସ୍ ଆପ୍ ଡାଉନଲୋଡ କରନ୍ତୁ। ଲାଇଭ୍ ବୁଲେଟିନ, ନ୍ୟୁଜ୍ ଏବଂ ଅନ୍ୟାନ୍ୟ ଶୋ ଦେଖନ୍ତୁ ଆଉ ଆମ ସଙ୍ଗେ ଯୋଡି ହୁଅନ୍ତୁ। ତେବେ ଡେରି କାହିଁକି, ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ୍ ନ୍ୟୁଜ୍ ଆପ୍, ସତ୍ୟର ସନ୍ଧାନରେ, ଅର୍ଗସ୍ ସବୁବେଳେ ଲୋକଙ୍କ ସାଥିରେ।